ଆଜି ମସ୍ତରଙ୍ଗ କଲେଜରେ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଗୋଟେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ତାଙ୍କୁ ଦିଆଯାଇଛି, ତାର ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ତିନିଟା ବିଭାଗ ଅଛି। ଗୋଟେ ହେଲା ସ୍ପୋର୍ଟସ୍ କାର୍ଯ୍ୟକ୍ରମ ରହିଛି, ତାପରେ ଅଛି ଗୋଟେ କଲଚରାଲ କାର୍ଯ୍ୟକ୍ରମ ରହିଛି, ତା ସହିତ ସୋସିଆଲ ଆୱେର୍ନେସ୍। ତେଣୁ ପିଲାମାନେ ଯେଉଁମାନେ କଲେଜରେ ଅଛନ୍ତି, ପାଠ୍ୟ ପୁସ୍ତକ ଭିତରେ ସୀମିତ ରହୁଛନ୍ତି, ସେମାନେ ତାର ପରିସର ବାହାରକୁ ଯାଇ ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନେବା ସହିତ ୟୁଥ୍ ଏମ୍ପାୱାରମେଣ୍ଟ ଯେଉଁଟା ଆମେ କହୁଛୁ, ସଶକ୍ତ ଯୁବକ କିପରି ହେବେ, ଯାହାଫଳରେ ନୂତନ ଓଡ଼ିଶା ଯେଉଁ ସ୍ୱପ୍ନ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ସଫଳ ହେବ। ତା ଭିତରେ ଆମର ସ୍ପୋର୍ଟସ୍ ବିଭାଗର ଗୁଡ଼ାଏ ରହିଛି, ଆଥଲେଟିକ୍ସଠୁ ଆରମ୍ଭ କରି ତାଙ୍କର ଭଲିବଲ୍ ରହିଛି, ବ୍ୟାଡ଼ମିଣ୍ଟନ ରହିଛି, ଏବଂ ଖୋଖୋ ରହିଛି, କବାଡ଼ି ରହିଛି। ଆଉ ମୁଁ ସାର୍ମାନଙ୍କଠୁ ମଧ୍ୟ ପଚାରି ବୁଝୁଥିଲି, ପିଲାମାନେ ମଧ୍ୟ ଡ୍ୟାନ୍ସ ପ୍ରୋଗ୍ରାମ ରଖିଛନ୍ତି, ଏସିଆ ଡିବେଟ୍ ପ୍ରୋଗ୍ରାମ ହେବ, ତା ସହିତ ସୋସିଆଲ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସି ବିଚ୍ କ୍ଲିନ୍ ଅପ୍ ପ୍ରୋଗ୍ରାମ ରଖିଛନ୍ତି। ଆଗାମୀ ସପ୍ତାହରେ ସେମାନେ ସି ବିଚ୍ କ୍ଲିନ୍ ଅପ୍ ପ୍ରୋଗ୍ରାମଟା ହାତକୁ ନେଇଛନ୍ତି, ଏବଂ ତା ସହିତ ମଧ୍ୟ କନ୍ୟା ସନ୍ତାନମାନଙ୍କର ପାଠପଢ଼ା ଉପରେ ଗୁରୁତ୍ୱ ଏବଂ ଜେଣ୍ଡର ଇକ୍ୱାଲିଟି, ୟା ଉପରେ ମଧ୍ୟ ବିଭିନ୍ନ ଆକ୍ଟିଭିଟିଜ୍ ତାଙ୍କର ରହିଛି। ମୁଁ ଆଶା କରୁଛି ପିଲାମାନେ ଏଥିରେ ବହୁତ କମ୍ ପିଲା ପାର୍ଟିସିପେଟେସନ୍ ନ ହେଉ, ସେଥିରେ ବହୁତ ଅଧିକା ପିଲା ପାର୍ଟିସିପେଟ୍ କରନ୍ତୁ, ସବୁ ପିଲା ପାର୍ଟିସିପେଟ୍ ଇନଫ୍ୟାକ୍ଟ କରନ୍ତୁ ମୁଁ ଆଶା କରୁଛି। ଏବଂ ଅସ୍ତରଙ୍ଗ କଲେଜର ଏଥିରେ ପାର୍ଟିସିପେସନ୍ ଲେବୁଲ୍ ବହୁତ ଭଲ ରହୁ, ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଭଲ ପରଫର୍ମ କରୁ। ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁତ୍ୱ ଦେଉଛନ୍ତି, ସେଇଟାକୁ ଆମେ ସମ୍ପାଦନ ଭଲ ଭାବରେ କରିଛୁ ଏବଂ କରିବୁ ମଧ୍ୟ। ଏବଂ ଏହି ସମନ୍ୱିତ ତିନୋଟି ବିଭାଗରେ ମନ୍ତ୍ରୀ ରଖିଛନ୍ତି, ଯେଉଁଟାକି କ୍ରୀଡ଼ା ଏବଂ ସମାଜ ସେବା ଏବଂ କଲଚର ଏବଂ ସୋସିଆଲ ଆକ୍ଟିଭିଟିଜ। ସମାଜ ସେବା ଏବଂ କ୍ରୀଡ଼ାରେ ଆମର କ୍ରୀଡ଼ା ଶିକ୍ଷକ ଅଜିତ କୁମାର ବିଶ୍ୱାଳ ଏମାନେ ଭଲ ଭାବରେ ସମ୍ପାଦନ କରିବେ ବୋଲି ମୁଁ ଆଶା କରୁଛି। ଏବଂ କଲଚରରେ ଯେଉଁ ସୁନୀଲ କୁମାର ରାଉତ ଏବଂ ଆମର ରାନୁ ମ୍ୟାଡ଼ାମ, ସେ ମଧ୍ୟ କରିବେ। ଏବଂ ସୋସିଆଲ ଆକ୍ଟିଭିଟିଜରେ ହରିଶ୍ଚନ୍ଦ୍ର ସ୍ୱାଇଁ, ଲକ୍ଷ୍ମୀନ୍ଦର ପ୍ରଧାନ ଯେଉଁ ପ୍ରମୁଖ ସାର୍ମାନେ ରହିଲେ, ସେ ସମ୍ପାଦନ କରିବେ ବୋଲି ମୁଁ ଆଶା ରଖିଛି। ଯେହେତୁ ଏଇଟା ପ୍ରଥମ ଦିନ, ଭଲ ଭାବରେ ଏଇଟା ଉଦ୍ଘାଟନୀ ଉତ୍ସବଟା ହୋଇଯାଇଛି, ମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ଆମେ ତାକୁ ସୁଚାରୁରୂପେ ପାଳନ କରିବୁ ବୋଲି ମୁଁ ଆଶା ରଖିଛି।